ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ତୁମର ଇତିହାସ ଆଉ ରାଜନୀତିର ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବ। ପିଲାମାନେ ନିଶ୍ଚିତ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଏନ୍ଏମ୍ଏସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସମସ୍ତେ ଯିବ ହରି ପ୍ଲେଲିଷ୍ଟରେ ମିଳିଯିବ। ପିଲାମାନେ, ବର୍ତ୍ତମାନ ପୂର୍ବରୁ ଦିଆଯାଇଥିଲା ସମସ୍ତ ବିଷୟ ଗୁଡ଼ିକର, ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଯିବ ହରି ଚ୍ୟାନେଲରେ ମିଳିଯିବ। ପିଡିଏଫ୍ ନେବାକୁ ଚାହୁଁଥିଲେ ସମସ୍ତେ ଆସିକିରି ପେଜ୍କୁ ଫଲୋ କରିନେବ, ଯେଉଁଟାକି ଇନଷ୍ଟାଗ୍ରାମରେ ମିଳିଯିବ। ନିଶ୍ଚିତ ରୂପରେ ଟେଲିଗ୍ରାମ ମଧ୍ୟ ଅଛି, ଲିଙ୍କ୍ ଡିସ୍କ୍ରିପ୍ସନରେ ସମସ୍ତଙ୍କ ପାଇଁ ଦିଆଯାଇଛି, ସମସ୍ତେ ଆସିକି ଜଏନ୍ ହେଇଯିବ। ବର୍ତ୍ତମାନ ଆସିଯିବା ପିଲାମାନେ 1 ନମ୍ବରରୁ ତାର ପ୍ରଶ୍ନ ଆଉ ତାର ଉତ୍ତର ଦୁଇଟି ଜାଗା ଦେଖିନେବା। ଯେଉଁମାନେ ଜାଣିନାହାନ୍ତି, ପଞ୍ଚମ ଠାରୁ ଦଶମ ଶ୍ରେଣୀର ସମସ୍ତ ପେପର ଗୁଡ଼ିକ ମିଳିଯିବ। ସମସ୍ତେ କ'ଣ କରିବ? ଭିଜିଟ୍ କରିବ ଚ୍ୟାନେଲକୁ, ସମସ୍ତେ ଯିବ ହରି, ସମସ୍ତଙ୍କ ଶ୍ରେଣୀର ମିଳିଯିବ ପେପର ଗୁଡ଼ିକ। 1 ନମ୍ବରକୁ ଆସିବା ହାରି ପିଲାମାନେ, ଓଲନ୍ଦାଜମାନେ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1 ନମ୍ବରର କ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି। 1 ନମ୍ବରର ଖ ନମ୍ବର, ବଙ୍ଗର ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଗ ନମ୍ବର ଆସିଲା ହାରି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଘ ନମ୍ବର ପିଲାମାନେ ଆସିଲା ହାରି, ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ଉଁ ନମ୍ବରକୁ ଆସିବା ହାରି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ହେଲା କି, ଏଇଟା ଥିଲା ସମ୍ପୂର୍ଣ୍ଣ 1 ନମ୍ବରଟା। ଦେଖିନେବା କ'ଣ ଅଛି ଉତ୍ତର। ପିଲାମାନେ, ଉତ୍ତର ଆସିଲା ହାରି, ଓଲନ୍ଦାଜ 1602ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଉଆଁଟା ଲେଖିନେବ ସମସ୍ତେ, 2 ନମ୍ବରକୁ ପଳେଇ ଆସିବା। ତାପରେ 2 କ୍ୱେଶ୍ଚିନ୍ ଆସିଲେ ହାରି, ପ୍ରତିଶବ୍ଦ ଯୋଡ଼ାଇ ଦେଇଛି। ଧାଡ଼ିରେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଆମେ ଉତ୍ତରଟି ଲେଖିବା। କୁଲି ଖାଁ ଉପାଧି କିଏ ପାଇଥିଲେ? ଉତ୍ତରରେ ଲେଖିନେବ, କୁଲି ଖାଁ ଉପାଧି କିଏ ପାଇଥିଲେ? ମୂର୍ତ୍ତି ପୂଜା, ବହୁ କ'ଣ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ କେଉଁ ସମାଜ ବିରୋଧ କରିଥିଲେ? ଗ ନମ୍ବର ଆସିବା ହାରି ପିଲାମାନେ, ଚକରା ବିଷୋୟୀଙ୍କୁ ଧରାଇଲା ବେଳେ 3000 ଟଙ୍କା ପୁରସ୍କାର କିଏ ଘୋଷଣା କରିଥିଲେ? ନେକ୍ସଟ ଆସିଲା ହାରି ପିଲାମାନେ, ଓଡ଼ିଶାରେ କେତେ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ରାଜ୍ୟ ବିଧାନସଭାରେ କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ସମ୍ପୂର୍ଣ୍ଣ ରୂପେ ଉତ୍ତର ବର୍ତ୍ତମାନ ଦେଖିନେବା। କ ନମ୍ବରର ଉତ୍ତର ଆସିଲା ହାରି, ନିଜାମୁଲ ମୁଲକ କୁଲିଖାଁ ଉପାଧି ଧାରଣ କରିଥିଲେ। ମୂର୍ତ୍ତି ପୂଜା, ବହୁ ବିବାହ ପ୍ରଥା, ହେଲା କି, ବ୍ରାହ୍ମ ସମାଜ ବିରୋଧ କରୁଥିଲା। ପିଲାମାନେ, ଗ ନମ୍ବର ଆସିଲା ହାରି, ହେଲା କି, ଚକରା ବିଷୟଙ୍କୁ ଧରାଇବା ବେଳେ 3000 ଟଙ୍କାର ପୁରସ୍କାର ଡେଲ୍ ହାଉସି ଘୋଷଣା କରିଥିଲେ। ଓଡ଼ିଶାରେ 1866ରେ ନଙ୍ଗ ଦୁର୍ଭିକ୍ଷ ପଡ଼ିଥିଲା। ରାଜ୍ୟ ବିଧାନସଭାରେ 91ଟି ଆସନ କ'ଣ ହେଇଥିଲେ ପିଲାମାନେ? ସାଧାରଣ ବର୍ଗ ପାଇଁ ନିଶ୍ଚିତ ଅଛି। 3 ନମ୍ବରକୁ ପଳେଇ ଆସିବା। ଶୂନ୍ୟ ସ୍ଥାନ ପୂରଣ କର। ଯେଉଁମାନେ ମଧ୍ୟ ବର୍ତ୍ତମାନ କହିଦେଉଛି, ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନ, ସମସ୍ତେ ଚ୍ୟାନେଲକୁ ଯିବ ପିଲାମାନେ, ମିଳିଯିବ, ପ୍ଲେଲିଷ୍ଟ ଯାଇ ଚେକ୍ କରିନେବ। ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି, ସେୟାର କରିନେବ ସାଙ୍ଗମାନଙ୍କୁ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ଟେଲିଗ୍ରାମରେ ଜଏନ୍ ହେଇଯିବ। ପିଲାମାନେ, ସମସ୍ତ ପିଡିଏଫ୍ ଗୁଡ଼ିକ ଉତ୍ତର ମଧ୍ୟ ମିଳିଯିବ। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। 1817 ମସିହାରେ ବିଦ୍ରୋହ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ ଏବଂ ରାଷ୍ଟ୍ରପତିଙ୍କର ସରକାରଙ୍କର ବାସଭବନର ନାମ କ'ଣ ଥିଲା? ସମ୍ପୂର୍ଣ୍ଣ ରୂପେ ଦେଖିବା ବର୍ତ୍ତମାନ 3 ନମ୍ବର। ତାପରେ ଦେଖିବା ପିଲାମାନେ, 4 ନମ୍ବରଟା କ'ଣ ଆସିଛି। 4 ନମ୍ବରଟା ଆସିଛି ହେରି, ଉକ୍ତିରେ ଆମେ କ'ଣ କରିବା? ଠିକ୍ କିମ୍ବା ଭୁଲ ଚିହ୍ନ ଦେବା। ଶିଖ୍ ମାନେ 12ଟି ସଂଘ ଗଠନ କରିଥିଲେ। ଦୟାନନ୍ଦୀ ସରସ୍ୱତ ରାମକୃଷ୍ଣଙ୍କ ପରମହଂସଙ୍କର ପ୍ରଧାନ ଶିଷ୍ୟ ଥିଲେ। ସେହିପରି ଆସିଲା ହାରି, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତି ହୋଇଥିଲେ। 1855 ମସିହାରେ ବଙ୍ଗର ରିସୋଠାରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା। ଓଡ଼ିଶାରୁ 21 ସଂଖ୍ୟକ ସଦସ୍ୟ ଲୋକସଭାର ପ୍ରତିନିଧିତ୍ୱ କରିଥାନ୍ତି। ସମ୍ପୂର୍ଣ୍ଣ 3 ନମ୍ବର ଆଉ 4 ନମ୍ବରର ଉତ୍ତର ଆସିବ ହରି। ଅନ୍ଧକୂପ ହତ୍ୟା ସିରାଜଉଦ୍ଦୌଲା ଓଡ଼ିଶାର ପ୍ରଥମ 1876ରେ। ଗ ନମ୍ବର ଆସିଲା ହାରି, ପାଇକ ବିଦ୍ରୋହ। ଘ ନମ୍ବର ଆସିଲା ହାରି, ଶାହଜାହାନ। ଓ ନମ୍ବରଟା ସମସ୍ତେ ଲେଖିନେବ। ଶିଖ୍ ମାନେ ପିଲାମାନେ ଠିକ୍ ହେଇଯିବ, 12ଟି ସଂଘ ଗଠନ କରିଥିଲେ। ତାପରେ ପିଲାମାନେ ନିଶ୍ଚିତ ରୂପରେ ସେଇଟା ଭୁଲ ହେଇଯିବ। ତାପରେ ଆସିଲା ହାରି ପିଲାମାନେ, ଦେଖିପାରୁଛ, ବିଦ୍ରୋହୀମାନେ ହଜାରିବାଗରେ ମୁକ୍ତି କରିଥିଲେ, ସେଇଟା ହେଲେ ଠିକ୍ ହେଇଯିବ। ଘ ନମ୍ବରକୁ ଆସିବା ହାରି। ଘ ନମ୍ବର, 1855ରେ ସିପାହୀ ବିଦ୍ରୋହ ଯେଉଁଟାକି ସ୍ଥାପିତ ହୋଇଥିଲା ରିସୋଠାରେ, ଭୁଲ ହେଇଯିବ। ଓଡ଼ିଶାରେ 21 ସଦସ୍ୟ କ'ଣ କରିଥିଲେ? ପ୍ରତିନିଧିତ୍ୱ କରନ୍ତି, ସେଇଟା ଠିକ୍ ହେଇଯିବ। ତାପରେ 5 ନମ୍ବରକୁ ଆସିବା ହାରି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ପିଲାମାନେ, 5 ନମ୍ବର ଆସିଲେ ହାରି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣିବ। କ ସ୍ତମ୍ଭର ତାରାବାଇ। ପିଲାମାନେ, ତାରାବାଇ କିଏ? ଏଲିଜାବେଥ କିଏ? ଡ୍ୟୁପ୍ଲେ କିଏ? ନାଦିର ଶାହ କିଏ? ଜାଣିଛନ୍ତି ଏଲିଜାବେଥ ଇଂଲଣ୍ଡର ଶାସିକା ହେଇଯିବ। ଡ୍ୟୁପ୍ଲେ ହେଉଛନ୍ତି ପିଲାମାନେ ନିଶ୍ଚିତ ପୁର ଏଇଟା ହୋଇଯିବ କୋଲା କ'ଣ, ଡ୍ୟୁପ୍ଲେ ହେଉଛନ୍ତି ସେନାପତି। ପାରସ୍ୟର ଶାସକ ହୋଇଯିବ କ'ଣ ନାଦିର ଶାହ। ତାରାବାଇ ହୋଇଯିବ କ'ଣ ପିଲାମାନେ ସମସ୍ତେ କୋଲ୍ହାପୁରର ଶାସିକା। 4ଟାକୁ 4ଟା ସମସ୍ତେ ଟାଣ ନେବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 6 ନମ୍ବର, ବର୍ତ୍ତମାନ 6 ନମ୍ବର ଆସିଲା ହାରି, ଯେଉଁଟାକି ଦେଇଛି ପିଲାମାନେ ହେଲା କି ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଆମେ 20ଟି ଶବ୍ଦରେ ଲେଖିବା, 2 ମାର୍କିଆ। ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? 6 ନମ୍ବର ଆସିଲା ହାରି ପିଲାମାନେ, ସୟଦ ଜୟରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିନେବ 6ର କ, ଧର୍ମ ଓ ସମାଜକୁ କୁସଂସ୍କାର ମୁକ୍ତ କରିବାର ଚିନ୍ତାଧାରାକୁ ତ ନିଶ୍ଚିତ ରୂପରେ 2 ବିଟା ଆସିଛି ହେରି। ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ଗଠନ କରିଥିଲେ। ସମସ୍ତେ ଲେଖିନେବ 6ର କ, ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କୁ କହିନେଉଛି, ସାଙ୍ଗମାନଙ୍କୁ ସେୟାର କରିନେବ। 6 ନମ୍ବର ପଳେଇ ଆସିବା। ଶହୀଦ ଜୟରାଜଗୁରୁଙ୍କୁ 1739 ଅକ୍ଟୋବର 29 ତାରିଖରେ ପିଲାମାନେ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀରେ କ'ଣ ହୋଇଥିଲେ? ଜନ୍ମ ହୋଇଥିଲେ। କେଉଁଠାରେ ଜନ୍ମ ହୋଇଥିଲେ? ହରେକୃଷ୍ଣ ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଓ ମାତାଙ୍କ ନାମ ଦେଇଦେଇଛି, ଚାନ୍ଦ ରାଜଗୁରୁ, ଆଉ ତାଙ୍କ ମାତାଙ୍କ ନାମ ହାରାମଣି। ସମସ୍ତେ ଲେଖିନେବ।